ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଭଙ୍ଗା ଦଦରା ମାଟିକାନ୍ଥ କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏପରି ଦୟନୀୟ ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚଳୁଛନ୍ତି ଲକି ହରିଜନ। ଗୋଟିଏ ବଖରା ମାଟିକାନ୍ଥ ଘରେ ଖାଇବା ରହିବା ସବୁକିଛି, ଏପରି ଦୁଃଖ ସମୟରେ ଦାଉ ସାଧିଲେ ବିଧାତା। ଲଗାଣ ବର୍ଷାରେ ସେହି କୁଡ଼ିଆର କାନ୍ଥ ମଧ୍ୟ ଭାଙ୍ଗିଯାଇଛି, ଆଉ ଏବେ ପୁରା ପରିବାର ଏକ ପ୍ରକାର ବେସାହାରା ପାଲଟିଗଲେ। ସୌଭାଗ୍ୟବଶତଃ ଦିନବେଳା କାନ୍ଥ ଭୁଷୁଡ଼ିଛି, ଯେଉଁଥିପାଇଁ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ବର୍ଷା ପରେ ଘରର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଗୋଟିଏ ପଟେ ଗୋରୁଗାଈ ବନ୍ଧା ହୋଇଥିବା ବେଳେ ଅନ୍ୟପଟେ ଚାଲିଛି ରୋଷେଇ, ଯେମିତି ସେମିତି ଦିନ ଅତିବାହିତ ହୋଇଯାଉଛି। ହେଲେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିପାରିନାହିଁ। ଏପର୍ଯ୍ୟନ୍ତ ଏହି ଅସହାୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମିଳିପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।